ଦେଖନ୍ତୁ ସାଙ୍ଗମାନେ କାଲି ହେଲା ଭାଲେଣ୍ଟାଇନ୍ରେ ମେକଅପ୍ ହେଇକି ମାନେ ସୁନ୍ଦର ଦେଖାଯିବା ପାଇଁ କେମିତି ତାର ଚଲେଇଛି। ମୁଁ ଗୋଟେ ଜିନିଷ ସବୁ ଦେଖେଇବି କାହିଁକିନା ମୋର ଏଇ ଚ୍ୟାନେଲରେ ଝିଅ ପିଲା ବି ଦେଖୁଛନ୍ତି, ତ ଆପଣମାନେ ଜାଣିଥିବେ ଏସବୁ ଫେସିଆଲ୍ ମେକଅପ୍ ପାଇଁ ସୁନ୍ଦର ଦେଖାଯିବା ପାଇଁ। ତ ଆମର ପୁଅ ପିଲା ତ କିଛି ଦରକାର ନାହିଁ, ଆଙ୍କରି ଭଳିଆ ଝିଅ ପିଲାମାନଙ୍କ ପାଇଁ କମ୍ପାନୀ ମାନେ ବଡ଼ ଲୋକିଆ ଆଉଛନ୍ତି ହେଲା। ବିଭିନ୍ନ ପ୍ରକାର ମେକଅପ୍ ଆଇଟମ୍ ଲିପଷ୍ଟିକ୍ଠୁ ଆରମ୍ଭ କରି ଏଇଟା ପେନ୍ ଭଳିଆ କ'ଣଟେ, ଏଇଟା କ'ଣ, ଏଇଟା କଲର୍ସ କୁଇନ୍। ପପା ମା ପେନ୍ସିଲ୍ ନା ବି କଲର୍ସ କୁଇନ୍, ମାନେ ଏମିତି ଯାହା ବି ହଉ ମୋ ହିସାବରେ ତ ମୁଁ ଦେଖାଯାଉଛି ପେନ୍ସିଲ୍ ଭଳିଆ ଆଉ ଏଇଟା ଗୋଟେ ଅଣ୍ଡା ଭଳିଆ କ'ଣ ଗୋଟେ କେଜାଣି। ଇଏ ତ ଛାଡ଼, ଇଏ ତ ଅଲଗା କଥା। ଆଉ ଡୁପ୍ଲିକେଟ୍ ଆଇବ୍ରୋ ଲଗେଇକି ଯିଏ ଜାଣିପାରିବନି ଏଇଟା ଓରିଜିନାଲ୍ କି ଡୁପ୍ଲିକେଟ୍, ସୁନ୍ଦର ଦେଖାଯିବ। ଆଉ ଇଏ ହେଉଛି ପାଉଡ଼ର, ଆଉ ମୁହଁରେ ବୋଳି ହେବ। ତମର ଅସୁବିଧା କ'ଣ ହେଉଛି? ଅସୁବିଧା ବହୁତ କିଛି ହେଉଛି। କାଲି କୁଆଡ଼େ ନେଇକି ଯିବ ଆଗେ କୁହ ହେଲା, ତାପରେ ଭିଡ଼ିଓ କରିବ। କାଲି କ'ଣ କହିଲ? କାଲି ସରସ୍ୱତୀ ପୂଜା। ନା କାଲି ତ ସରସ୍ୱତୀ ପୂଜା, ନା କ'ଣ କହୁଛୁ? ସରସ୍ୱତୀ ପୂଜା ତାପରେ ଆଉ ଗୋଟେ କ'ଣ? ଆଉ କିଛି ନାହିଁ, ସରସ୍ୱତୀ ପୂଜା କୁହ, ଆଉ ଗୋଟେ କ'ଣ? ସରସ୍ୱତୀ ପୂଜା ବା କହୁନ। କି କଥା, ସରସ୍ୱତୀ ପୂଜା କହୁଛି କହୁନ। କାହିଁକି ହଇରାଣ କରୁଛ? ଦେଖିଲୁ କ'ଣ ହେଲା ଆଖି? ମୁଁ ତତେ ତ ଆଇବ୍ରୋ ମୁଁ କତ ଦେହ ଲଗାଉଛି ନା କତ ତ ନିଜେ ଦେଖୁଛି ମୁଁ ମାନୁଛି କି ନାହିଁ ଲଗେଇଲେ କରେଇ ଦଉନ କିଛି। ବନ୍ଦ କର ନା, ଭୁଲ ଭାଲ ହଉଛି ମୋର। ମୁଁ ତାହେଲେ କ'ଣ କରିବି? ମୁଁ ତ ମୋ ଦେଶ କ'ଣ ତମ ମୁହଁରେ ପଡିଛି। ମୁଁ କ'ଣ ଦେଖ, ମୁଁ ମୋ ନିଜ ଭିଡ଼ିଓ କରୁଛି। ଦେଖ ଭାଇ ମାନେ, ହାଇ ଫ୍ରେଣ୍ଡ, ମୁଁ ନିଜ ଭିଡ଼ିଓ କରୁଛି, କେହି ଖରାପ ହେବେନି। ନାଇଁ ମୁଁ ଆଡ଼େ ବୁଲେଇଲି। ଭାଇ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ମୁହଁ ଦେଖାଉଛି, ମୋ ମୁହଁ କେବେ ଦେଖିନଥିବେ। ମୁଁ ମୋ ବ୍ଲଗ୍ କରୁଛି, ଦେଖେ କୋଉଠି ଖରାପ ହେଲା ଦେଖୁନ। ଏମିତି ସବୁ ଲାଗେ, ଏମିତି ଆଉ ପୁରା ଖରାପ ହେଇଗଲା ତମ ମାନେ। ହଁ ବା। କ'ଣ ହଉଛି ଚଲେଇଛି ଗୋଟେ ଆଉ।